ମୁଁ ଏ ବିଷୟରେ କହିଛି ମୁଁ ଆପଣଙ୍କୁ ଯେ ଅଣ୍ଡା ଗୁଡ଼ିକ କାହିଁକି ନଷ୍ଟ କରୁଛନ୍ତି। ଅଣ୍ଡା ଗୋଟିଏ ପୁଷ୍ଟିସାର ଖାଦ୍ୟ। ସ୍କୁଲ କଲେଜ ସ୍କୁଲ ଗୁଡ଼ିକ ବହୁତ ଦିନ ହେଲା ବନ୍ଦ ଥିଲା। ଆମେ ପ୍ରତି ବୁଧବାର ପିଲାମାନଙ୍କୁ ଅଣ୍ଡା ଖାଇବାକୁ ଦେଉଥିଲୁ। ଯେଉଁମାନଙ୍କ ପାଖରେ ଏତେ ଅଣ୍ଡା ଅଛି ମାରିବା ପାଇଁ ଇଏ କରିବା ପାଇଁ, ସେମାନେ ସେ ଅଣ୍ଡା ଗୁଡ଼ିକୁ ଧରି ଗୋଟେ ଅଭିଯାନ ଯଦି କରନ୍ତେ, ପିଲାମାନଙ୍କୁ ନିଜ ନିଜ ଅଞ୍ଚଳରେ ବାଣ୍ଟନ୍ତେ, ତାହେଲେ ସେମାନେ ବି ଉପକୃତ ହୁଅନ୍ତେ ଏବଂ ସେମାନେ ମଧ୍ୟ ପାଖରେ ମଧ୍ୟ ବାର୍ତ୍ତା ପହଞ୍ଚନ୍ତା। ଗୋଟିଏ ଅଣ୍ଡା ମାଡ଼ କରି ଖବରକାଗଜରେ ଫଟୋ ବାହାର କରି ଯେତିକି ପ୍ରଚାର ହେଉନାହିଁ, ଗୋଟିଏ ପିଲାକୁ ଅଣ୍ଡାଟିଏ ତା ଘରେ ଦେଇ ସେ ଗାଁରେ ସମସ୍ତେ ଆସିବେ ଯେ ଅମୁକ ଦଳର ଲୋକ ସେମାନେ ଅଣ୍ଡାଟିଏ ବାଣ୍ଟିଛି, ଆମ ଘରେ ମାନେ ଅଣ୍ଡା ଦେଇଯାଇଛନ୍ତି, ତାହେଲେ ତା'ର ପ୍ରଚାର ତା'ଠାରୁ ଅଧିକ ହେବ ଏବଂ ଏହା ସମସ୍ତଙ୍କ ପାଇଁ ଉପକାରୀ ହେବ। ଏଭଳି କାର୍ଯ୍ୟକ୍ରମ କରାଯାଉ ଯେଉଁଥିରେ କି ସମସ୍ତେ ଲାଭବାନ ହେବେ। ପ୍ରଚାରକୁ ପ୍ରଚାର ହେଲା, ବିରୋଧକୁ ବିରୋଧ ହେଲା ଏବଂ ଅଣ୍ଡା ଏକ ପୁଷ୍ଟିସାର ଖାଦ୍ୟକୁ ପିଲାମାନେ ଖାଇବାକୁ ପାଇଲେ। ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି ବୋଲି ତ କେହି କହିପାରିବେନି। ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି ବୋଲି ଆପଣ ଭାବୁଛନ୍ତି କି? ମୁଁ ତ ଭାବୁନି।